ଅବିନାଶୀ ସୁଖ କ'ଣ? ଚାଲନ୍ତୁ ଶୁଣିବା। ନାଶବାନ ସୁଖ ମିଳେ ଏବଂ ଅନ୍ୟମାନଙ୍କୁ ସୁଖ ଦେଲେ ଅବିନାଶୀ ସୁଖ ମିଳିଥାଏ। ଦୁଃଖ ଭୋଗ କରିବା ପାଇଁ ନରକ ଉଦ୍ଦିଷ୍ଟ। ସୁଖ ଦୁଃଖରୁ ଊର୍ଦ୍ଧ୍ୱକୁ ଉଠି ମହାନ ଆନନ୍ଦ ପ୍ରାପ୍ତ କରିବା ପାଇଁ ଏହି ମନୁଷ୍ୟ ଲୋକ ଉଦ୍ଦିଷ୍ଟ। ସଂସାରରୁ ସମ୍ବନ୍ଧ ଛିନ୍ନ କରିଦେଲେ ଯେଉଁ ସୁଖ ମିଳେ ତାହା ସଂସାର ସମ୍ବନ୍ଧରୁ କଦାପି ମିଳିପାରିବ ନାହିଁ। ନାଶବାନରୁ ସୁଖ ଗ୍ରହଣ କରୁଥିବା ପର୍ଯ୍ୟନ୍ତ ଅବିନାଶୀ ସୁଖ ମିଳିବ ନାହିଁ। ନିରବତାରେ ପରିବର୍ତ୍ତନ ହୋଇଯାଏ ଏବଂ ତାହାର ଅନ୍ତ ହୋଇଥାଏ, କିନ୍ତୁ ପରମାତ୍ମା ପ୍ରାପ୍ତିର ଅବିନାଶ ସୁଖ ସର୍ବଦା ସରସ ହୋଇ ରହେ ଏବଂ ବୃଦ୍ଧି ପାଉଥାଏ। ଆପଣ